ଦୁର୍ଗା ପୂଜା ଇଏ ଆମର ବହୁ ପ୍ରାଚୀନ ପରମ୍ପରା, କଟକରେ ସୀମିତ ହେଇକି ରହିନାହିଁ ଦୁର୍ଗା ପୂଜା, କଟକ ପରେ ଭୁବନେଶ୍ୱର ବି ବ୍ୟାପକ ହେଇଛି ଏବଂ ରାଉରକେଲାରେ ବି ବ୍ୟାପକ ହେଇଛି, ସେମିତି ରାଜ୍ୟ ସାରା ବି ହେଉଛି। କିନ୍ତୁ କଟକ ଦୁର୍ଗା ପୂଜା ଏକ ନିଆରା। ଯେତେବେଳେ ଗତ ବର୍ଷ ଅତିରିକ୍ତ କୋଭିଡ଼ ଯେଉଁ ଥିଲା ସେତେବେଳେ ଇଏ କଡ଼ାକଡ଼ି ନିୟମ ହେଇଥିଲା, ତାକୁ ପାଳନ କରାଯାଇଥିଲା। ଏବେ ଯେତେବେଳେ ସିନେମା ହଲ୍ ଖୋଲିଲାଣି ଏବଂ ମନ୍ଦିର ବି ଖୋଲିଲାଣି, ମଲ୍ ବି ଖୋଲିଲାଣି ଏବଂ ବାହାଘର ପାଇଁ, ବ୍ରତଘର ପାଇଁ ଏବଂ ଅନ୍ୟ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସଂଖ୍ୟା ବି ବଢ଼ିଲାଣି, ତ ସେ କ୍ଷେତ୍ରରେ ଇଏ ଆମର ଭାବାବେଗର କଥା। ମା' ଦୁର୍ଗାଙ୍କର ପୂଜା ହେବ, ସେଥିରେ ଯେଉଁ ମାନେ ଏକରେ ପରଦା ଭିତରେ ରହିବେ ଏବଂ 4 ଫୁଟ ଭିତରେ ସୀମିତ ରହିବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ସରକାର ପରିବର୍ତ୍ତନ ବି କରିବା ଉଚିତ। ବାକି ସରକାର ଏବଂ ଲୋକପ୍ରତିନିଧି ଆଙ୍କ ଭିତରେ, ତାଙ୍କ ଦଳରେ ମଧ୍ୟ ତାଳମେଳ ନାହିଁ କି ତାଙ୍କ ଭିତରେ ସମଝୋତା ନାହିଁ, ଏ କଥା ପଦାରେ ପଡ଼ିକିରି, ହାଟରେ ପଡ଼ିକିରି ମାନେ ଦାଣ୍ଡରେ ଗଡ଼ୁଛି। ତେଣୁ ସେ ତାଙ୍କର ଯେଉଁ ଆଲୋଚନା କରିଥିଲେ, ଆଲୋଚନା କଲାପରେ ପୁଣି ପୁନର୍ବାର କାଲି ମଧ୍ୟ ଯେଉଁ ଭଳି ପ୍ରକାର ପରିସ୍ଥିତି ହେଇଛି କଟକରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି ସେମାନେ ପ୍ରଥମେ ସରକାରଙ୍କ ସହିତ ଆଲୋଚନା କରିବା କଥା ଏବଂ ଲୋକଙ୍କର ଭାବାବେଗକୁ ସରକାରଙ୍କ ପାଖରେ ପହଞ୍ଚେଇକିରି ଏହାର ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ତେଣୁ କରିପାରୁନଥିବା କାରଣରୁ ଇଏ କେବଳ ପରସ୍ପର ଦୋଷାରୋପ କରୁଛନ୍ତି, ସେ ଦୋଷାରୋପ କଲେ କିଛି ଲାଭ ହେବନି। ବରଂ ଦୁର୍ଗା ପୂଜା କିଭଳି ଭାବରେ ହେବ, କଟକଣା ବି ରହୁ, ଯେହେତୁ କୋଭିଡ଼ କଥା ରହୁଛି, କଟକଣାର ବି ଆବଶ୍ୟକତା ଅଛି। କିନ୍ତୁ ମୂର୍ତ୍ତିକୁ ଛୋଟ କରିଦେଲେ ଯେ କୋଭିଡ଼ କଟକଣା ହୋଇଯିବ ତାହା ନୁହେଁ, ମୂର୍ତ୍ତିକୁ ବଡ଼ କରାଯିବ, କାରଣ ମୂର୍ତ୍ତି ପାଇଁ ଗୋଟେ ସ୍ୱତନ୍ତ୍ର ଅଛି। ଆଉ ଦୁର୍ଗା ମୂର୍ତ୍ତିକୁ ଗୋଟେ 4 ଫୁଟ ଭିତରେ ସୀମିତ କରିହେବନି, କାରଣ କେବଳ ଦୁର୍ଗାଙ୍କ ଗଣେଶ ମୂର୍ତ୍ତି ହେଇନାହିଁ, ଦୁର୍ଗା ମୂର୍ତ୍ତି ସହିତ 5ଟି ମୂର୍ତ୍ତି ମଧ୍ୟ ଆହୁରି ରହୁଛି। ତେଣୁ ସେ ଦୃଷ୍ଟିକୋଣରୁ ତେଣୁ ମୂର୍ତ୍ତିକୁ ସମାନ ରଖାଯାଉ ଏବଂ ଯେଉଁ ପରଦା କଥା ରହୁଛି, ପରଦା କେତେବେଳେ ରହିବ, କେତେବେଳେ ନ ରହିବ ଏବଂ କିଭଳି ପ୍ରକାର ତା'ର କୋଭିଡ଼ ନିୟମ ସରକାର ପାଳନ କରିବେ, ଶୃଙ୍ଖଳିତ କରିବେ, ତାହା ସରକାରଙ୍କ ଦାୟିତ୍ୱ, ତାକୁ କରିବା ଉଚିତ। କିନ୍ତୁ ଇଏ ମୂର୍ତ୍ତିକୁ ନେଇକରି ବା ପରଦାକୁ ନେଇକି ଯେଉଁ କଥା ରହିଛି, ତାକୁ ମଧ୍ୟ ପୁନର୍ବିଚାର ସରକାର କରିବା ଉଚିତ। ଏବଂ ଏ ଯେଉଁ ଲୋକପ୍ରତିନିଧିମାନେ ତୁ ମେ ନ କହିକିରି ସିଧାସଳଖ ଯାଇକରି କଟକର ଭାବାବେଗର କଥା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି, କଟକର ଭାବାବେଗ ଏବଂ କଟକର ପୂଜା କମିଟି, ସାହି କମିଟି, ଯେଉଁ ଭାରତୀୟ ଜନତା ପାର୍ଟି ଡାକରା ଦେଇଛି, ଏଥିରେ କେବଳ ଭାରତୀୟ ଜନତା ପାର୍ଟି ଭିତରେ ସୀମିତ ରହିନି, ଏଥିରେ ଶାନ୍ତି କମିଟି, ପୂଜା କମିଟି, ସମସ୍ତଙ୍କ କଟକବାସୀଙ୍କର ସମର୍ଥନ ଅଛି ଏବଂ କାଲି ବନ୍ଦ ପାଳନ ବି ହେବ।